ଜାଣିଥିବେ ଆମ ଦଳ ଜିତିବ। ଆମ ଦଳ ଜିତିବ। କଣଟା କରୁଛେ? କଣଟା ଚାଲିଛି? ଆରେ ଜାଣିନି ନିର୍ବାଚନ ପାଇଁ ଏସବୁ କ'ଣ ହଉଛି? ଆରେ ଟିକେ ଚୁପ୍ ରୁହ। ନିର୍ବାଚନ ପାଇଁ ଏମିତି କାହିଁ ହଉଛ? ଆମ ଭାଇ ଦେଖିଲେ ତ ଦର୍ଶକ ବନ୍ଧୁ, ଏ ରାଜନୀତି ପାଇଁ ଗାଁରେ ଭାଇ ସହିତ ଆଉ ଗୋଟେ ଭାଇର କେମିତି ଝଗଡ଼ା ଲାଗିଛି। ଏଇ ହେଉଛି ଆମ ରାଜନୀତି। ନିର୍ବାଚନ ଆସିବ ଆଉ ଯିବ, ନେତା ଆସିବେ ଆଉ ଯିବେ, ଭାଇ ଭାଇର ସମ୍ପର୍କ ଆଉ କି ନିର୍ବାଚନ ପାଇଁ ଭାଇ ଭାଇ ଭିତରେ ଝଗଡ଼ା ଲାଗନ୍ତୁନି, କାହିଁକି ନା ରାଜନୀତି ଆଉ ରାଜନେତା ଏଠି କେହି ବି ନିଜର ନୁହନ୍ତି। ପ୍ରଥମେ ଯୋଗ୍ୟ କ୍ୟାଣ୍ଡିଡେଟ୍ ବାଛନ୍ତୁ, ତାପରେ ଭୋଟ ଆସନ୍ତୁ ଆମେ ନିର୍ବାଚନ ମହାପର୍ବରେ ସାମିଲ ହେବା ଆଉ ନିଜ ଅଧିକାର ନିଜେ ସାବ୍ୟସ୍ତ କରିବା। ମୋ ଭୋଟ ମୋ ଅଧିକାର।